ହାଇ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ମୁଁ ଗୋଟେ ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି। ଦେଖନ୍ତୁ, ଇଏ ହେଲା ଚାଉଳ ଗୁଣ୍ଡ। ମୁଁ ଚାଉଳ ଗୁଣ୍ଡରେ ବହୁତ ସୁନ୍ଦର ପିଠା ଆଜି ଗୋଟେ ବନେଇବି। ଏଠି ବଙ୍ଗାଳୀରେ ଏଠି କହନ୍ତି ସେଟାକୁ ଦୁଧ ପୁଲି। ହେଲା, କ୍ଷୀର ଦେଇକି ଯେହେତୁ ବନେଇବି ତ ତା ନାଁ ଦୁଧ ପୁଲି। ମୁଁ ତା ପାଇଁ ସାମଗ୍ରୀ ନେଇଛି ଏଠି ନଡ଼ିଆ, ନଡ଼ିଆ 2ଟା ନଡ଼ିଆକୁ ମୁଁ କରିକି ଏଠି ନଡ଼ିଆ ନେଇ ନେଇଛି। ନଡ଼ିଆ ପୁର ବନେଇ ସାରିଛି ଅଲରେଡ଼ି। ଆଉ ଏଠି କିଲେ କ୍ଷୀର ବି ରଖିଛି। ଏଠି ପାଣି ମୋର ଫୁଟିଗଲାଣି। ଯେହେତୁ ମୁଁ ଗୁଣ୍ଡ ନେଇଛି, ତ ମୁଁ ଏ ପାଣି ଦେଇକି ଯେମିତି ଅଟା ଯେମିତି ଚକୁଟି ଯାଏ, ସେମିତି ଗୋଟେ ସଫ୍ଟ ସଫ୍ଟ ଚକୁଟି ନେବି। ହେଲା, ଦେଖନ୍ତୁ, ମୁଁ ଏଠି ପୁରା ଭଲ ଭାବରେ ଚକୁଟି ନେଇଛି, ପୁରା ଚିକଣ କରିକି ଚକୁଟି ନେଇଛି, ଯେମିତି ଅଟା ଦଳାଯାଏ ଠିକ୍ ସେମିତି। କିନ୍ତୁ ବେଶୀ ପାଣିଆ କରିବେନି, କାହିଁକିନା ଏକୁ ଆମେ ଆ ଭିତରେ ପୁର ଦେବା ନା ଗୋଲ ଗୋଲ କରିକି। ତ ମୁଁ ଏଠି କ୍ଷୀର ବି ମୋର ଫୁଟିବା ପାଇଁ ରଖିଦେଇଛି। କ୍ଷୀର କିଲେ କ୍ଷୀର ଏଠି ଫୁଟିଲାଣି। ମୁଁ ଏବେ ଗୋଲ ଗୋଲ କରିକି ତା ଭିତରେ ନଡ଼ିଆ ପୁର ଦେଇକି, ଦେଖନ୍ତୁ, କିଛି ତ ମୁଁ ଗୋଲ ଗୋଲ କରିକି ବଳି ନେଇଛି, ଆଉ କିଛି ଡିଜାଇନ୍ ଦେଇଛି। ଯେହେତୁ ମୁଁ ନିଜେ ହାତରେ, ମୋର ଷ୍ଟାଣ୍ଡ ନାହିଁ, ମୁଁ ନିଜେ ହାତରେ ବନାଉଛି, ତ ମୁଁ ସେଇଟା ବଳିବା ଭିଡ଼ିଓଟା ଦେଖାଇ ପାରିଲିନି ଆପଣମାନଙ୍କୁ କେମିତି ଡିଜାଇନଟା କଲି। ପରେ ଆଉ କେତେବେଳେ ଡିଜାଇନଟା ଦେଖାଇଦେବି କେମିତି କରିଛି। ଦେଖ, ମୁଁ 3 ପ୍ରକାରର ସେପ୍ ଦେଇଛି। ଡିଜାଇନ୍ ମୁଁ 3 ପ୍ରକାର କରିଛି, ଇଏ ଗୋଟେ, ଇଏ ଗୋଟେ ଆଉ ଗୋଲ 2ଟା ଡିଜାଇନ୍। ଆଉ ଏପଟେ ମୋର କ୍ଷୀର ଫୁଟିଗଲାଣି। କ୍ଷୀର ପୁରା ହାଫ୍ ହେଇ ଆସିଲାଣି। 1 ଲିଟର କ୍ଷୀର ଦେଇଥିଲି, ସେ ପୁରା ହାଫ୍ ହେଇ ଆସିଲାଣି। ମୁଁ ଆ ଦେହରେ ଏବେ ପିଠା ଦେବି। ଦେଖନ୍ତୁ, ମୁଁ ଏବେ ଏଥିରେ ଗରମ କ୍ଷୀର ଦେହରେ ପିଠା ହିଁ ଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ପିଠା ହେଇ ଆସିଲାଣି ପକ୍କା। ଏଠି 15 ମିନିଟ୍ ପରେ କ୍ଷୀର ପୁରା ମରି ମରି ପିଠା ବି ତା ଦେହରେ ସିଝି ଯାଇଛି। ଆଉ ଦେଖନ୍ତୁ, କ୍ଷୀରଟା କି ସୁନ୍ଦର ଗାଢ଼ା ହେଇଯାଇଛି, ପୁରା ଗାଢ଼ା ହେଇଯାଇଛି। ଆଉ ମୁଁ ଆ ଦେହରେ 2ଟା ଅଳେଇଚ ଛେଚିକି ଦେଇଥିଲି। ଆଉ ମୁଁ ଆ ଦେହରେ ଗୁଡ଼ ଦେବି। ଦେଖନ୍ତୁ, ଇଏ ଖଜୁରୀ ଗୁଡ଼, କେବଳ ଏଇଠି ହିଁ ମିଳେ। ଏ ଗୁଡ଼ କଲିକତାରେ ହିଁ ମିଳେ। ମୁଁ ଏଇ ଗୁଡ଼ ଦେଇକି ହିଁ ବନେଇବି ପିଠାଟା। ଦେଖନ୍ତୁ, ଲାଷ୍ଟ ଗୁଡ଼ ଦେଇ ଦେଇକି ବନ୍ଦ କରିଦେବି। ଯେହେତୁ କ୍ଷୀର ପଡ଼ିଛି, ତ ଗୁଡ଼ ଦେଲେ ସେଥିରେ ଛେନା ଛିଡ଼ିଯିବ, ସେଥିପାଇଁ ଗୁଡ଼ ଲାଷ୍ଟରେ ଦେଲି। ଦେଇକି ଢାଙ୍କା ମାରିଦେବେ। ପିଠା କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଟାଟା, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।